এই ଛତୁରେ ଗୋଟେ ବଢ଼ିଆ ଆଇଟମ୍ କରି ମୁଁ ଆପଣମାନଙ୍କୁ ଦେଖେଇବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୋ ନିତ୍ୟକ୍ରମ ସାରିକି ବାଡ଼ିକୁ ଯାଇଥିଲି, ଏଇ ଛତୁ ହେଇଥିଲା ତାକୁ ତୋଳି ଆଣିଲି। ଆଣିଲା ପରେ ଦେଖିଲି କ'ଣ ଏତିକି ଛତୁ ତ କ'ଣ ହେବ, କେମିତି କ'ଣ କରି ଖାଇ ହେବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଛତୁକୁ ପ୍ରଥମେ କ'ଣ କଲି ନା ହଳଦୀ ପାଣିରେ ତାକୁ ମାନେ ଛିଣ୍ଡେଇକି ହଳଦୀ ପାଣିରେ ପକେଇଦେଲି। ତାପରେ ବାଡ଼ିରେ ହେଇଥିଲା କଖାରୁ ଫୁଲ, ତାକୁ ଦୁଇଟା ତୋଳି ଆଣିଲି। କଖାରୁ ଫୁଲକୁ ବାଛି ବୁଛିକି ତା ସାଙ୍ଗେ ଦୁଇଟା ଆଳୁ ଗୋଟିଏ କାଟିଦେଲି। ପିଆଜ ଅଧିକ ଆଉ କଞ୍ଚା ଲଙ୍କା, ପ୍ରଥମେ ପଞ୍ଚ ଫୁଟଣ ପକେଇକି ତାର ପିଆଜ ଜାରିଦେଲି। ତାପରେ ଆଳୁକୁ ପକେଇଦେଲି। ଆଳୁକୁ ପକେଇ ସାରିଲା ଲୁଣ ଦେଇକି ଆଳୁକୁ ସିଝେଇ ଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଲା ପରେ ଛତୁକୁ ଆଉ କଖାରୁ ଫୁଲକୁ ପକେଇକି ତାକୁ ଭାଜିଦେଲି। ଭାଜିଦେଲା ପରେ ତାପରେ କିଛି ମୋର କପଡ଼ା ଥିଲା କାଟିବାକୁ, କାଟିଦେଲି। କାଟିଦେଲା ପରେ ପଖାଳ ଧରି ବସିଗଲି। ଏତେ ଟେଷ୍ଟି ହେଇଥିଲା ଛତୁ ଭଜା, ଆପଣମାନେ କରିକି ଥରେ ଦେଖନ୍ତୁ। ଏଇଭଳି ଛତୁ ଖାଇଲେ ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟ। ଭିଡ଼ିଓଟି ଏତିକି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍।